ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ। ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ହାଡ଼ଭଙ୍ଗା ଶୀତ। ପ୍ରବଳ ଶୀତରେ କଲବଲ ହେଉଛନ୍ତି ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ପାରଦ ନିମ୍ନଗାମୀ ହୋଇଛି ଏବଂ ଭୀଷଣ ଶୀତ ଅନୁଭୂତ ହେଉଅଛି। ତେବେ ଆଜି ଆମେ ଆପଣମାନଙ୍କୁ କହିବା କେଉଁ କେଉଁ ସ୍ଥାନରେ ପାରଦ କେତେ ଡିଗ୍ରୀ ରହିଛି ଏବଂ ଏଇଭଳି ପାଗ ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ଶୀତର ପ୍ରକୋପ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ, ପାଗ କିଭଳି ଭାବରେ ଅଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। କଲବଲ କରୁଛି ପ୍ରବଳ ଥଣ୍ଡା। ସପ୍ତାହେ ହେଲା ପ୍ରବଳ ଜାଡ଼ ଓ ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରି ପକାଇଲାଣି। ପ୍ରବଳ ଶୀତରେ ଓଡ଼ିଶା ଥରୁଥିବା ବେଳେ ଜି ଉଦୟଗିରିରେ ତାପମାତ୍ରା 3 ଡିଗ୍ରୀ ପାଖାପାଖି ଖସିଛି। ଜି ଉଦୟଗିରିର ତାପମାତ୍ରା 3 ଡିଗ୍ରୀ ଖସି ପାଖାପାଖି 3 ଡିଗ୍ରୀ ମଧ୍ୟରେ ମଧ୍ୟ ରହିଅଛି। ଶନିବାର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳ, ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିଛି ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ସକାଳୁ ଘନ କୁହୁଡ଼ି ମଧ୍ୟ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରୁଛି। ସେହିପରି ଶୀତରେ ଥରୁଛି ଲକ୍ଷ୍ମୀପୁର। ଅସହ୍ୟ ହୋଇଯାଇଛି ଥଣ୍ଡା। ବିଶେଷ କରି ଥଣ୍ଡା କାରଣରୁ ଧାନ ଅମଳ ସକାଶେ ଅପେକ୍ଷା କରିଥିବା ଚାଷୀ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବା ରାତିର ତମାମ ଖଳାରେ ଶୀତ କାକରରେ ଜଗି ରହୁଛନ୍ତି। ଶୁକ୍ରବାର ପାହାନ୍ତିଆରେ ଲକ୍ଷ୍ମୀପୁର ଅଞ୍ଚଳରେ ତାପମାତ୍ରା 5ରୁ 6 ଡିଗ୍ରୀ ମଧ୍ୟରେ ରହିଥିଲା। ପ୍ରବଳ ଥଣ୍ଡା ସତ୍ତ୍ୱେ ଚାଷୀ ରାତି ତମାମ ଧାନ ଖଳାରେ ଜଗି ବସିଥିବାର ସୂଚନା ମିଳିଛି। ସକାଳ ସୂର୍ଯ୍ୟ ଉଦୟ ହେବା ମାତ୍ରେ ତାର ବର୍ଷକର କଷ୍ଟକୁ ଅମଳ କରି ଘରକୁ ନେବା ଆଶାରେ ଚାଷୀ ଅପେକ୍ଷା କରି ବସିଥିଲା। ପ୍ରବଳ ଜାଡ଼ ଯୋଗୁଁ ନିଆଁ ପୋଇଁ ଲୋକେ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଏବେ ଥଣ୍ଡା ସତ୍ତ୍ୱେ ବି କିଛି ବ୍ୟକ୍ତି ବିଶେଷ ପ୍ରାତଃ ଭ୍ରମଣରେ ମଧ୍ୟ ଯାଉଛନ୍ତି। ତେବେ ରାଜ୍ୟରେ ବିଭିନ୍ନ ପ୍ରକାର ଲୋକମାନଙ୍କର ଶୀତର ଉପଭୋଗ ଆମେ ଦେଖିବାକୁ ପାଉଛେ। ବର୍ତ୍ତମାନ ଏହା ଏକ ଉତ୍କୃଷ୍ଟ ସମୟ, ଯାହାକି ଶାରୀରିକ ବ୍ୟାୟାମ କରିବା ପାଇଁ। ତେଣୁ ଏ ସମୟରେ ଯେତେ କଷ୍ଟକର କାମ କଲେ ମଧ୍ୟ ତାହା ଶରୀରକୁ ବିଶେଷ ବାଧେ ନାହିଁ। ତେଣୁ ଏ ସମୟରେ କାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଭାବରେ କରିହୁଏ। ତେଣୁ ଶୀତ ଆମର ଏକ ପ୍ରକାରର ମଧ୍ୟ ଉପକାର କରେ, ଯାହାକି ଶରୀର ସୁସ୍ଥ ରଖିବାରେ ଯଥେଷ୍ଟ ମାତ୍ରାରେ ସାହାଯ୍ୟ କରେ। ତେଣୁ ଏଇଭଳି ଭାବରେ ଶୀତ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ଶୀତର ଆଶଙ୍କା ରହିଅଛି। ବିଭିନ୍ନ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳୁଛି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।